ହେଲେ କ'ଣ, ସ୍ୱାମୀ ଆଉ ତା ସ୍ତ୍ରୀର ମ୍ୟାରେଜ୍ କରିଦେଲା। ପ୍ରଥମ କଥା ତ, ଗୋଟେ ସ୍ୱାମୀ ଆଗରେ ତା ସ୍ତ୍ରୀର ଯଦି କିଛି ଗୋଟେ କଥା କହିବ ନା, ତା ଛାତି ଫାଟିଯିବ। ସିଏ କେବେ ବି ସବୁ ଟଲରେଟ୍ କରିପାରିବ, କିନ୍ତୁ ତା ସ୍ତ୍ରୀ କଥା ସ୍ୱପ୍ନରେ ବି କେବେ ଚିନ୍ତା କରିପାରିବନି ସେ କାହାକୁ ସେୟାର କରିବା କଥା। ଆଉ ତାପରେ ଯେହେତୁ ସେ ପରକ୍ରିୟା ପ୍ରୀତି ତା ସ୍ତ୍ରୀ କରିବା କଥା ଶୁଣିକି ଏମିତି ଇଏ କରିଦେଲା, ମୁଁ ତ ଫାଷ୍ଟ ଅଫ୍ ଅଲ୍ ସାଲ୍ୟୁଟ୍ କରିବି ସେ ଭଳିଆ ସ୍ୱାମୀକି। ଆଉ କଥାରେ କହନ୍ତି, ଯେତେବେଳେ ଗୋଟେ ଝିଅଟେ ମ୍ୟାରେଜ୍ କରିକି ଆସେ, ସେ ତା ସ୍ୱାମୀ ପାଖରେ ସବୁ ଦେଖେ। ବାପା, ମା, ଭାଇ, ଭଉଣୀ ସବୁର ସ୍ନେହ ସେ ଜଣଙ୍କ କତୁରୁ ପାଏ। ବୋଧହୁଏ ବାପା ମାଆର ସ୍ନେହଟା ତାଠି ଅଧିକ ରହିଗଲା, ସିଏ ଯାହାଦ୍ୱାରା କି ତାର ସବୁ କିଛି କି ଛି କରିଦେଲା ଭଳିଆ ଆରି ସୁଖ ଦେଖିଲା। ତାକୁ ପୁଣି ମାନେ ଛାତିରେ ପଥର ରଖିଲା ଭଳିଆ ରଖିକି ତାକୁ ମ୍ୟାରେଜ୍ କରିଦେଲା। ଆଠୁ ବଡ଼ କଥା ତ ଆଉ କିଛି ହେଇ ହିଁ ନପାରେ। ଯୋଉଠି ଆଜିକା ସମୟରେ ଗୋଟେ ସ୍ୱାମୀ ନିଜ ସ୍ତ୍ରୀ ଲଭ୍ଟା ସେଇଭଳିଆ ଜୋରଦାର। ଆଖିରେ ଅନ୍ଧ ପୁଟୁଳି କ'ଣ, ଲଙ୍କାଗୁଣ୍ଡ ଭରିକା ସବୁ ପୁରା ହେଇଯାଇଛି। ତାର ଯେତେବେଳେ ପୋଡ଼ିବ, ସେତେବେଳେ ଆସିବ, ଛାଡ଼ିବ ଆଉ। ଆଚ୍ଛା, ସ୍ୱାମୀଙ୍କର କିଛି କମି ରହିଯାଉଛି କି ଆପଣଙ୍କୁ ଲାଗୁଛି, ଯୋଉଥିପାଇଁ ଗୋଟେ ସ୍ତ୍ରୀ ପରକୀୟ ପ୍ରୀତି ରଖୁଛି? ନାଇଁ, ଦି ଜଣ ବୋଥ୍ ଆର୍। ଯେତେବେଳେ ସ୍ତ୍ରୀଟା ପଳେଇ ଯାଉଛି କି ୟା ଫିର ସ୍ୱାମୀଟା ପଳେଇ ଯାଉଛି ଅଲଗା ଜାଗାକୁ, ବୋଥ୍ ଆର୍। ତାପରେ ଯିଏ ଘୁଷୁରୀ, ସିଏ ତାକୁ ଯେତେ ଆପଣ ମାରନ୍ତୁ, ସାମ୍ପୋ ମାରନ୍ତୁ, ସାବୁନ ମାରନ୍ତୁ କି ଯେଉଁ ଡିଓ ମାରନ୍ତୁ, ସେ ଗୁହ ଖାଇବା ତାର ଅଭ୍ୟାସ। ସେ ଭଗବାନଙ୍କଠୁ ସେ କଳାରେ ସେ ଜନ୍ମ ହେଇକି ଆସିଛି, ସେ ଗୁହ ଖାଇବ। ଆଉ ମା ଭଉଣୀମାନେ ଯେତେ ଭଲରେ ରଖନ୍ତୁ କି ଯେଉଁମାନେ ଭାଇମାନେ ଯେତେ ଭଲରେ ରଖନ୍ତୁ, ଯାହାକୁ ଏ ଦୋଷଟି ଭଗବାନଠୁ ଆଣିକି ଆଇଛି, ସେ ଏ କାମ କରିବ ହିଁ କରିବ। ଆଉ ସମସ୍ତେ କରିପାରିବେନି, ମୁଁ ସମସ୍ତଙ୍କ ପାଇଁ କହୁନି, ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କହୁଛି। ଆଚ୍ଛା, ଆପଣ କହୁଛନ୍ତି ଯୋଉମାନେ କରୁଛନ୍ତି, ପର୍ଟିକୁଲାର କିଛି ଝିଅ ହଉ କି ଗୋଟେ ପୁରୁଷ ହଉ, ସେମାନେ କ'ଣ ପାଇଁ ଗୋଟେ ତାଙ୍କ ପାର୍ଟନର ସହିତ ସନ୍ତୁଷ୍ଟ ହେଇପାରନ୍ତିନି ବା ରୁହନ୍ତି ନାହିଁ ତାଙ୍କ ପାଖରେ? ବହୁତ ଦିନ ରହିସାରିଲା ପରେ ସେମାନେ ଭାବନ୍ତି ଇଏ ପା ପୋଛ, ହଁ, ଆମେ ଏଠାର ମନ ଛାଡ଼ିଗଲାଣି, ଇଚ୍ଛା ଛାଡ଼ିଗଲାଣି। କିନ୍ତୁ ସିଏ ଜାଣିନାହାନ୍ତି, ବାହା ହେଲା ସ୍ତ୍ରୀ ଲୋକଙ୍କୁ ଏଇଥିପାଇଁ ଏଫଆଇଆର ପକାଉଛନ୍ତି, ରିକ୍ସ ନାହିଁ, ବାହା ସାହା ହେବାର କିଛି ଇଏ ନାହିଁ। ଏରା ସବୁ ଯିବ ଭାରି ଆମ ଭାଇମାନଙ୍କ ମୁଣ୍ଡକୁ। ଆଚ୍ଛା, ଆଉଟା ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଛି ପରକୀୟ ପ୍ରୀତି। ଗୋଟେ ସ୍ତ୍ରୀ ଯଦି ବାହା ହେଇଥିବ, 5 ବର୍ଷ 7 ବର୍ଷ ବିତି ଯାଇଥିବ, କିନ୍ତୁ ସିଏ ଯାହା ସହିତ ପରକୀୟ ପ୍ରୀତି ରଖିଥିବ, ସେ ବିବାହ କରିନଥିବ, ଗୋଟେ ଅବିବାହିତ ହେଇଥିବ, ତାପରେ ବି ତାଙ୍କୁ ଦେଖାଯାଉଛି ସେ ପୁରୁଷଟି ସେ ସ୍ତ୍ରୀଟିକୁ ନେଇ ପଳଉଛି, ବାହା ହେଇଥିବା ସ୍ତ୍ରୀଟି। ସିଏ ତାକୁ ସେତିକି ସେଇ ରେଟ୍ରେ ଭଲ ପାଉଛି। ତାଙ୍କର ଲଭ୍ଟା ସେଇଭଳିଆ ଜୋରଦାର। ଆଖିରେ ଅନ୍ଧ ପୁଟୁଳି କ'ଣ, ଲଙ୍କାଗୁଣ୍ଡ ଭରିକା ସବୁ ପୁରା ହେଇଯାଇଛି। ତାର ଯେତେବେଳେ ପୋଡ଼ିବ, ସେତେବେଳେ ଆସିବ, ଛାଡ଼ିବ ଆଉ। ଆଚ୍ଛା, ସ୍ୱାମୀଙ୍କର କିଛି କମି ରହିଯାଉଛି କି ଆପଣଙ୍କୁ ଲାଗୁଛି, ଯୋଉଥିପାଇଁ ଗୋଟେ ସ୍ତ୍ରୀ ପରକୀୟ ପ୍ରୀତି ରଖୁଛି? ନାଇଁ, ଦି ଜଣ ବୋଥ୍ ଆର୍। ଯେତେବେଳେ ସ୍ତ୍ରୀଟା ପଳେଇ ଯାଉଛି କି ୟା ଫିର ସ୍ୱାମୀଟା ପଳେଇ ଯାଉଛି ଅଲଗା ଜାଗାକୁ, ବୋଥ୍ ଆର୍। ତାପରେ ଯିଏ ଘୁଷୁରୀ, ସିଏ ତାକୁ ଯେତେ ଆପଣ ମାରନ୍ତୁ, ସାମ୍ପୋ ମାରନ୍ତୁ, ସାବୁନ ମାରନ୍ତୁ କି ଯେଉଁ ଡିଓ ମାରନ୍ତୁ, ସେ ଗୁହ ଖାଇବା ତାର ଅଭ୍ୟାସ। ସେ ଭଗବାନଙ୍କଠୁ ସେ କଳାରେ ସେ ଜନ୍ମ ହେଇକି ଆସିଛି, ସେ ଗୁହ ଖାଇବ। ଆଉ ମା ଭଉଣୀମାନେ ଯେତେ ଭଲରେ ରଖନ୍ତୁ କି ଯେଉଁମାନେ ଭାଇମାନେ ଯେତେ ଭଲରେ ରଖନ୍ତୁ, ଯାହାକୁ ଏ ଦୋଷଟି ଭଗବାନଠୁ ଆଣିକି ଆଇଛି, ସେ ଏ କାମ କରିବ ହିଁ କରିବ। ଆଉ ସମସ୍ତେ କରିପାରିବେନି, ମୁଁ ସମସ୍ତଙ୍କ ପାଇଁ କହୁନି, ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କହୁଛି। ଆଚ୍ଛା, ଆପଣ କହୁଛନ୍ତି ଯୋଉମାନେ କରୁଛନ୍ତି, ପର୍ଟିକୁଲାର କିଛି ଝିଅ ହଉ କି ଗୋଟେ ପୁରୁଷ ହଉ, ସେମାନେ କ'ଣ ପାଇଁ ଗୋଟେ ତାଙ୍କ ପାର୍ଟନର ସହିତ ସନ୍ତୁଷ୍ଟ ହେଇପାରନ୍ତିନି ବା ରୁହନ୍ତି ନାହିଁ ତାଙ୍କ ପାଖରେ? ବହୁତ ଦିନ ରହିସାରିଲା ପରେ ସେମାନେ ଭାବନ୍ତି ଇଏ ପା ପୋଛ, ହଁ, ଆମେ ଏଠାର ମନ ଛାଡ଼ିଗଲାଣି, ଇଚ୍ଛା ଛାଡ଼ିଗଲାଣି। କିନ୍ତୁ ସିଏ ଜାଣିନାହାନ୍ତି, ସେ ଯେଉଁଠିକି ଯାଉଛନ୍ତି, ଆଉ 2 ବର୍ଷ ପରେ ସିଏ ବି ପା ପୋଛ ହେଇଯିବ।